ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 26 ଏପ୍ରିଲ୍ 2021 ସୋମବାର। ଆଜିର 10ଟି ବଡ଼ ଖବର ରହିଛି, ଆସନ୍ତୁ ଜାଣିଦେବା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଟୀକା। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଟୀକା। କୋଭିଡ୍ ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କୋଭିଡ୍ ସଂକ୍ରମଣ ରୋକିବାକୁ ନିୟମ ସଠିକ୍ ଭାବେ ଅନୁପାଳନ କରନ୍ତୁ। ସମସ୍ତଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ, ଲକ୍ଡାଉନ୍କୁ ଆମେ କେବେ ବି ଚାହୁଁନାହୁଁ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ସ୍ଥିତି ଆହୁରି ଭୟଙ୍କର ହୋଇଛି। ରାଜ୍ୟରେ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକଙ୍କୁ ଟିକା ମାଗଣାରେ ଦିଆଯିବ। 18 ବର୍ଷରୁ 44 ବର୍ଷ ଲୋକଙ୍କୁ ମାଗଣା ଟିକା ଦିଆଯିବ। ଏ ବାବଦରେ ରାଜକୋଷରୁ 2,000 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶରେ ମେ 1 ତାରିଖରୁ 18 ବର୍ଷରୁ 45 ବର୍ଷ ନାଗରିକଙ୍କୁ ଟିକାକରଣ କରାଯିବ। ଓଡ଼ିଶାରେ ମଧ୍ୟ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଏଥିପାଇଁ SOP ଜାରି କରାଯିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ସ୍ୱର୍ଗଦ୍ୱାରରେ ପୁଣି ଲାଗିଲା କଟକଣା। ଆସନ୍ତାକାଲିଠାରୁ ଜିଲ୍ଲା ବାହାରର ଲୋକଙ୍କୁ ଶବଦାହ ମନା। ପୁରୀରେ ବଢ଼ୁଛି କରୋନା ସଂକ୍ରମଣର ଭୟ, ସ୍ୱର୍ଗଦ୍ୱାରରେ ପୁଣି ଶବସତ୍କାର ଉପରେ ଲାଗିଲା କଟକଣା। କାଲିଠାରୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା, ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପୁରୀ ଜିଲ୍ଲାର ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ପୁରୀରୁ 180 ଆକ୍ରାନ୍ତ ଚିହ୍ନଟ କରାଯାଇଛି, ତେବେ ପ୍ରତିଦିନ ଅଧିକ ସଂଖ୍ୟକ ଲୋକ ପୁରୀ ଆସୁଛନ୍ତି। ଏହି କ୍ରମରେ ଆସନ୍ତାକାଲିଠାରୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହକୁ ବାରଣ କରାଯାଇଛି। ମହୋଦଧିରେ ଅସ୍ଥି ବିସର୍ଜନ ଓ ଶ୍ୱେତାଙ୍ଗାରେ ଶୁଦ୍ଧିକ୍ରିୟା ମଧ୍ୟ ବନ୍ଦ ହେବ। ଜିଲ୍ଲାର କୋଭିଡ୍ ମୃତକଙ୍କ ଶବଦାହ ମଙ୍ଗଳା ନଦୀ ଘାଟ ନିକଟରେ ହେବ। ମହୋଦଧିରେ ଶ୍ରାଦ୍ଧ ପିଣ୍ଡଦାନ ମନା କରାଯାଇଛି। ପୁରୀର ସବୁ ପାର୍କ ବନ୍ଦ, ତୀର୍ଥ ପୁଷ୍କରିଣୀଗୁଡ଼ିକରେ ମଧ୍ୟ ପିଣ୍ଡଦାନ ପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଗଞ୍ଜାମ ପ୍ରଶାସନର ନିଷ୍ପତ୍ତି, ବରହମପୁର ସିଟି ହସ୍ପିଟାଲ ହେବ କୋଭିଡ୍ ସେଣ୍ଟର। ବରହମପୁର ସିଟି ହସ୍ପିଟାଲ ହେବ କୋଭିଡ୍ ସେଣ୍ଟର, ଏଣିକି ବରହମପୁର ସିଟି ହସ୍ପିଟାଲ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହାର ହେବ। ବରହମପୁର ସିଟି ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ପରିଣତ କରିବାକୁ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ କୋଭିଡ୍ ସଂକ୍ରମଣ ବଢ଼ୁଛି, ଜିଲ୍ଲାରେ ପୂର୍ବ ବର୍ଷ ଭଳି ସ୍ଥିତି ସାଂଘାତିକ ହେବା ଆଗରୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପାଇଁ ବରହମପୁର ସିଟି ହସ୍ପିଟାଲ କୋଭିଡ୍ ସେଣ୍ଟର ହେବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବରହମପୁର ସିଟି ହସ୍ପିଟାଲର ଓପିଡ଼ି ସେବା ବନ୍ଦ ରହିବ। ହସ୍ପିଟାଲର 125 ଶଯ୍ୟାରୁ ସାଧାରଣ ଆକ୍ରାନ୍ତଙ୍କ ପାଇଁ 100ଟି ଶଯ୍ୟା ଉପଲବ୍ଧ କରାଯିବାକୁ ଥିଲାବେଳେ ଅନ୍ୟ 25ଟି କୋଭିଡ୍ ଆକ୍ରାନ୍ତ ହୋଇଥିବା ଗର୍ଭବତୀଙ୍କ ପାଇଁ ରଖାଯିବ। ଏନେଇ ଆଜି ଜିଲ୍ଲାପାଳ ବିଜୟ ଅମୃତା ଗୋଲଙ୍ଗେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନା ପରିସ୍ଥିତିରେ IPL ଖେଳକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନବାଚୀ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ୍ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ବା IPL ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଜାରି ରହିବ ବୋଲି ଆଜି ଏହାର ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସମଗ୍ର ଦେଶରେ କରୋନା ମହାମାରୀର ଦ୍ରୁତ ସଂକ୍ରମଣ ସମୟରେ ଏହାକୁ ଜାରି ରଖିବାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଏହାକୁ ବିରୋଧ କରି ଚେନ୍ନାଇର ନ୍ୟୁ ଇଣ୍ଡିଆନ୍ ନାମକ ଏକ ସମ୍ବାଦପତ୍ର IPL ଖବର ପ୍ରସାରଣକୁ ସ୍ଥଗିତ ରଖିଛି। ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ଫ୍ୟାନ୍ମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ତେବେ ଏହାକୁ ନେଇ IPL ଗଭର୍ଣ୍ଣିଂ କାଉନସିଲର ଜଣେ ସଦସ୍ୟ ଆନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ରିଉଟର୍ସକୁ କହିଛନ୍ତି, ଲିଗ୍ ଏକ ସୁରକ୍ଷିତ ବାୟୁବବଲରେ ଦର୍ଶକଙ୍କ ବିନା ଖେଳାଯାଉଛି ଏବଂ ଏହା ସୁରକ୍ଷିତ ଭାବରେ ଜାରି ରହିବ। ଏହା ସହିତ ସେ କହିଛନ୍ତି ଯେ ଆମ ଚାରିପାଖରେ ଘଟୁଥିବା ଦୁଃଖ ଓ ଅନ୍ଧକାରରୁ ଲୋକମାନଙ୍କୁ ମାନସିକ ସ୍ତରରେ ଦୂରେଇ ରଖିବାକୁ ସାହାଯ୍ୟ କରିବ ବୋଲି ସେ ତାଙ୍କ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ରହିଛି, ସମଗ୍ର ଦେଶରେ 551 ଅକ୍ସିଜେନ୍ ଜେନେରେସନ୍ ସ୍ଥାପନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନାରେ ଦ୍ୱିତୀୟ ଲହରରେ ସମଗ୍ର ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଗତ 4 ଦିନ ହେବ 3 ଲକ୍ଷରୁ ଅଧିକ କରୋନା ପଜିଟିଭରେ ଚିହ୍ନଟ ହେଉଛନ୍ତି। ଏହିଭଳି ସମୟରେ ଦେଶର ବିଭିନ୍ନ ରାଜ୍ୟରେ ଦେଖାଯାଇଥିବା ଅକ୍ସିଜେନ୍ ଅଭାବକୁ ମେଣ୍ଟାଇବା ଲାଗି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଅର୍ଥ ଖର୍ଚ୍ଚ କରି ସମଗ୍ର ଦେଶରେ 551ଟି ଅକ୍ସିଜେନ୍ ଜେନେରେଟର ସେଣ୍ଟର ସ୍ଥାପନ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅକ୍ସିଜେନ୍ ଜେନେରେଟର ସେଣ୍ଟରଗୁଡ଼ିକୁ ଯେତେ ଶୀଘ୍ର ସମ୍ଭବ ସ୍ଥାପନ କରିବାକୁ ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏଗୁଡ଼ିକ ଦେଶରେ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିବ। ଏହି ସେଣ୍ଟରଗୁଡ଼ିକ ଦେଶର ସମସ୍ତ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ସ୍ଥାପନ କରିବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଏଥିଲାଗି PM CARE ଫଣ୍ଡରୁ 201.08 କୋଟି ଟଙ୍କା 162 ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ପ୍ରଦାନ କରାଯାଇଥିଲା ବେଳେ ଏବେ ପୁଣି 551ଟି ସ୍ଥାପନ କରିବାକୁ ମଧ୍ୟ ଅନୁମୋଦନ କରାଯିବ। ପରବର୍ତ୍ତୀ ନ୍ୟୁଜ୍ ରହିଛି, କରୋନା ନେଲା ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ଜୀବନ। କରୋନା ନେଲା ଯୁବ ବୈଜ୍ଞାନିକଙ୍କର ଜୀବନ।
ବେଙ୍ଗାଲୁରୁରେ ଯୁବ ଓଡ଼ିଆ ବୈଜ୍ଞାନିକଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଯୁବ ବୈଜ୍ଞାନିକ ହେଲେ ଯାଜପୁର ଜିଲ୍ଲାର ବିଞ୍ଛାପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗାଁର ପ୍ରିୟଶଳ୍କ ଆଚାର୍ଯ୍ୟ। ସେ ବିଶିଷ୍ଟ ଓଡ଼ିଆ ଲେଖକ ଆର୍ଯ୍ୟଙ୍କ ଦତ୍ତଙ୍କ ଆର୍ଯ୍ୟଙ୍କ ପୁତ୍ର ଥିଲେ। ସେ ଯାଜପୁର ଜିଲ୍ଲାର ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରୁ ପାଠ ପଢ଼ିଥିଲେ। ଜାମସେଦପୁରରୁ ଏନ୍ଆଇଟିରୁ ଇଞ୍ଜିନିୟରିଂ ଶିକ୍ଷା ଶେଷ କରିବା ପରେ ଯିବା ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଯେଉଁଟା DRDO ରହିଛି ସେଥିରେ ବୈଜ୍ଞାନିକ ଭାବରେ ଯୋଗ ଦେଇଥିଲେ। ଏହାପରେ ସେ ବେଙ୍ଗାଲୁରୁରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଥିଲେ। ପ୍ରିୟ ସରକଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ବେଙ୍ଗାଲୁରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ଖବରରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ସରକାରଙ୍କୁ ଘାରିଛି କରୋନା ଭୟ। 5 ଜିଲ୍ଲାରେ କୋଭିଡ୍ ସ୍ଥିତି ମୁକାବିଲା ପାଇଁ 17 ଜଣ OS ଅଧିକାରୀଙ୍କୁ ଦେଲେ ଦାୟିତ୍ୱ। କୋଭିଡ୍ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। 17 ଜଣ OS ଅଧିକାରୀଙ୍କୁ 5 ଜିଲ୍ଲା ଦାୟିତ୍ୱ। ରାଜ୍ୟରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାରି ଭିତରେ ରାଜ୍ୟ ସରକାର କୋଭିଡ୍ ସ୍ଥିତିର ମୁକାବିଲା ପାଇଁ ଦେଇଛନ୍ତି ଜିଲ୍ଲା ପ୍ରଶାସନ ପ୍ରଶାସନିକ କାର୍ଯ୍ୟରେ ସହଯୋଗ କରିବେ OS ଅଧିକାରୀ। ନୂଆପଡ଼ାରୁ 5, ବଲାଙ୍ଗୀରରୁ 3, ବରଗଡ଼ରୁ 3, ସମ୍ବଲପୁରରୁ 2, ସୁନ୍ଦରଗଡ଼ରୁ 4 OS ଅଧିକାରୀ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସମ୍ପୃକ୍ତ ଜିଲ୍ଲାରେ OS ଅଧିକାରୀ କାର୍ଯ୍ୟ କରିବାକୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ରହିଛି 3 ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ଜୀବନଯାପନ ଅସ୍ତବ୍ୟସ୍ତ କରୁଛି। 3 ଜିଲ୍ଲାକୁ ଆଜି ଓ କାଲି ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ନୟାଗଡ଼ ଖୋର୍ଦ୍ଧା କଟକ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୟସ୍କ ଶିଶୁ ଓ ଦୁର୍ବଳ ରୋଗୀଙ୍କୁ ଖରାକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଅତି ଜରୁରୀ ନହେଲେ ଦିନ 1-3 ଯାଏ ବାହାରକୁ ନଯିବାକୁ ପରାମର୍ଶ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ସାର୍ ଜାଡେଜାଙ୍କ ଝଡ଼ରେ ବିରାଟ ବାଇନ୍ ବେହାଲ। ବ୍ୟାଟିଂ ବୋଲିଂ ଫିଲ୍ଡିଂରେ ଏମିତି ଏଥିରୁ 3 ଯାକରେ ମାହିର ଭାରତୀୟ ଦଳର ଅଲରାଉଣ୍ଡର ସାର୍ ରବୀନ୍ଦ୍ର ଜାଡେଜା। ଆଜି ଚେନ୍ନାଇର ଚିପ୍କେ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ୍ ଓ ରୟାଲ୍ ଚ୍ୟାଲେଞ୍ଜରେ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସାର୍ ରବୀନ୍ଦ୍ର ଜାଡେଜାଙ୍କର ଝଡ଼ରୁ ବେହାଲ ହୋଇଯାଇଛନ୍ତି ବିରାଟ ବାହିନ୍। ବିରାଟ ବାହିନୀଙ୍କୁ ସବୁ ବିଭାଗରେ ସାର୍ ରବୀନ୍ଦ୍ର ଜାଡେଜା ମାତ୍ ଦେଇ ଚେନ୍ନାଇକୁ ବିଜୟ କରାଇଛନ୍ତି। ବ୍ୟାଟିଂରେ ମହତ୍ତ୍ୱପୂର୍ଣ୍ଣ 28 ବଲ୍ରୁ 62 ରନ୍ ସଂଗ୍ରହ କରିଥିଲା ବେଳେ ବୋଲିଂରେ 4 ଓଭର ବୋଲିଂ କରି ମାତ୍ର 13 ରନ୍ ବ୍ୟୟର 3 ମହତ୍ତ୍ୱପୂର୍ଣ୍ଣ ପ୍ରାରମ୍ଭିକ ୱିକେଟ୍ ଦଖଲ କରିଥିଲେ। ଏତିକିରେ ବି ସରିନଥିଲା ଜାଡେଜାଙ୍କର ଜଲୱା। ସୁନ୍ଦର ଫିଲ୍ଡିଂ ଜରିଆରେ 1 ରନ୍ ଆଉଟ୍ ମଧ୍ୟ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ଶ୍ରୀମନ୍ଦିର ସହ ଜଡ଼ିତ ଥିବା ସମସ୍ତ ସେବାୟତଙ୍କୁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ମିଳିବା ପାଇଁ ସୂଚନା ମିଳିଛି। ପ୍ରତି ସେବାୟତ ପରିବାରକୁ ଚିକିତ୍ସା କ୍ଷେତ୍ରରେ 2 ଲକ୍ଷର ବୀମା ସୁରକ୍ଷା ମିଳିବ। ଗୁରୁତର ଅସୁସ୍ଥତା କ୍ଷେତ୍ରରେ ଅତିରିକ୍ତ 1 ଲକ୍ଷ ଟଙ୍କା ସହାୟତା ମିଳିବ। କରୋନା ମହାମାରୀର କହର ସମଗ୍ର ଦେଶରେ ଲାଗି ରହିଥିଲା ବେଳେ କରୋନାର ପ୍ରଥମ ଲହରରେ ଶ୍ରୀମନ୍ଦିରକୁ ସାଧାରଣ ଦର୍ଶନ ପାଇଁ ବନ୍ଦ କରାଯାଇଥିଲା। ଏହି ସମୟରେ ସେବାୟତ ପରିବାର ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ଲାଗି ସରକାରଙ୍କୁ ଗୁହାରି କରିଥିଲେ। ତେବେ କରୋନାର ପ୍ରଥମ ଲହର ଭାଙ୍ଗିବା ପରେ ଶ୍ରୀମନ୍ଦିରକୁ ପୁଣି ଖୋଲାଯାଇଥିଲା। ଏବେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ପୁଣି ସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ଏହା ଥିଲା ଆଜିର କିଛି 10